ଯେଉଁ ହାତ ଗୋଡ଼ ଭଲ ଥାଇ ବାହାରେ କାମ କରି ନିଜ ପରିବାରକୁ ପୋଷୁଥିଲେ ସେ ଆଜି ଅକାମୀ ଚଲାବୁଲା କରିପାରୁନାହାନ୍ତି। କାମ ବୟସରେ ହାତ ଗୋଡ଼ ଅକାମୀ ହୋଇଯିବ କେବେ ଭାବିନଥିଲେ। 2016 ମସିହାରୁ ରୋଗ ଶଯ୍ୟାରେ ସଞ୍ଜିତ। ଘା ଶୁଖୁନି, ଗୋଡ଼ରୁ ବାହାରୁଛି ପୁଜ ଓ ରକ୍ତ। ପାଖରେ ଅର୍ଥ ନାହିଁ, ଚିକିତ୍ସା ହୋଇପାରୁନି। ରୋଗ ଶଯ୍ୟାରେ ପଡ଼ି ରହିଛନ୍ତି ସଞ୍ଜିତ। ଅସହାୟ ଗରିବ ଲୋକମାନଙ୍କ ପାଇଁ ସରକାର କେତେ ଯୋଜନା କରି ବାହାସ୍ପଟ ମାରୁଛନ୍ତି, ହେଲେ ଚିକିତ୍ସା ନିମନ୍ତେ ସଞ୍ଜିତ ସରକାରଙ୍କ ନିକଟରେ ସହାୟତା ମାଗିଥିବା ବେଳେ ସରକାରଙ୍କ ପାଖରୁ ମିଳିଛି କେବଳ 5,000 ଟଙ୍କା। ସଞ୍ଜିତର ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ପୁଅ ଚିନ୍ତାରେ ଭାଙ୍ଗି ପଡ଼ିଲେଣି ବିଧବା ମା ଓ ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଗୋପୀନାଥପୁର ବ୍ରଜମୋହନପୁରରେ। ଏ ହେଉଛନ୍ତି ସଞ୍ଜିତ ପଟ୍ଟନାୟକ। ବୟସ 28। 20 ବର୍ଷ ବୟସରେ ସଞ୍ଜିତର ବାପା ଆରପାରିରେ। ପରିବାର କହିଲେ 3 ଭାଇ ଓ ବିଧବା ମା। ଘରର ଆର୍ଥିକ ଅବସ୍ଥା ଦେଖି ରୋଜଗାର ପାଇଁ ବିଦେଶ ଯାଇଥିଲେ। 2016 ମସିହାରେ ହାଇଦ୍ରାବାଦରେ ଏକ କମ୍ପାନୀରେ କାମ କରୁଥିବା ବେଳେ ବାମ ହାତ ପାପୁଲି କଟିଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ 2017 ମସିହାରେ ମୋଟର ସାଇକେଲରେ ଘରକୁ ଫେରୁଥିବା ସମୟରେ ଏକ ଟ୍ରକ୍ ଦୁର୍ଘଟଣାର ଶିକାର ହୋଇଥିଲେ। ସେଥିରେ ତାଙ୍କର 2ଟି ଗୋଡ଼ ହାଡ଼ ଭାଙ୍ଗି ଯାଇଥିଲା ଏବଂ କଟା ହାତରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ତାଙ୍କୁ ଖୋର୍ଦ୍ଧା ମେଡିକାଲ ପରେ ଭୁବନେଶ୍ୱର ଏମ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର କ୍ଷତ ବାମ ହାତ ଓ ଗୋଡ଼କୁ ସିଲେଇ କରି ପ୍ଲାଷ୍ଟିକ କରି ଛାଡ଼ି ଦେଇଥିଲେ। ପରେ ଯେତେବେଳେ ହାତ ଓ ଗୋଡ଼କୁ ପ୍ଲାଷ୍ଟିକ କରିବାକୁ ଗଲେ ସେତେବେଳେ ଗୋଡ଼ ହାତ ତାଙ୍କର ସେପ୍ଟିକ୍ ହୋଇଥିବା ଡକ୍ଟର ସୂଚନା ଦେଇଥିଲେ ଏବଂ ସେହି କ୍ଷତ ଜାଗାକୁ 4ରୁ 5 ଥର ପ୍ଲାଷ୍ଟିକ ସର୍ଜରୀ କରାଯିବା ପରେ କୌଣସି ସୁଫଳ ମିଳିନଥିଲା। ଶେଷରେ ବାମ ହାତ ଓ ଗୋଡ଼ କାଟିବାକୁ କହିଥିଲେ। ପରେ ସଞ୍ଜିତ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ମାତ୍ର କୌଣସି ସୁଫଳ ମିଳିନଥିଲା। ସେତେବେଳକୁ ସଞ୍ଜିତ 10 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି। ଜମିବାଡ଼ି ବିକ୍ରି କରି ଗୋଡ଼ ଭଲ ନ ହେବାରୁ ସରକାରୀ ସାହାଯ୍ୟକୁ ଅନାଇ ଘରେ କର୍ମକୁ ଆଦରି ରହିଛନ୍ତି ସଞ୍ଜିତ। 2/7/2017 ମସିହାରେ ମୋ ସାଙ୍ଗ ସହିତ ବାଇପାସରେ ଆସୁଥିବା ସମୟରେ ମୋତେ ଗୋଟେ ଟ୍ରକ୍ ସାଇଡ଼ ମାରି ଚଢ଼େଇ ଦେଇଥିଲା। ଆଉ ଚଢ଼େଇ ଦେବାରୁ ମୁଁ ସେଇଠି ମୋର ହୋସ୍ ନଥିଲା, ବେହୋସ୍ ହୋଇଯାଇଥିଲି। ଆଉ ମୋତେ ଖୋର୍ଦ୍ଧା ମେଡ଼ିକାଲକୁ ନେଇଯାଇଥିଲେ। ଖୋର୍ଦ୍ଧା ମେଡ଼ିକାଲ ଫେରାଇ ଦେଇଥିଲା, ଏମ୍ସକୁ ରେଫର୍ କରିଥିଲା। ଆଉ ଏମ୍ସ ମେଡ଼ିକାଲରେ ମୋତେ ଭଲ ଭାବରେ ଟ୍ରିଟମେଣ୍ଟ କରିନଥିଲେ। ରାତିରେ ସେମିତି ସିଲେଇ ସାଲେଇ କରିକି ଗୋଡ଼ ଫ୍ରାକ୍ଚର ହୋଇଛି କହିକି ବ୍ୟାଣ୍ଡେଜ୍ କରିକି ମୋତେ ସେଇ ରାତାରାତି 7 ଦିନ ପାଇଁ ମେଡ଼ିସିନ ଆଉ ଡିସଚାର୍ଜ କରିଦେଇଥିଲେ। କହିଲେ 7 ଦିନ ପରେ ଦେଖା କର ବୋଲି। ଡିସଚାର୍ଜ କରିଦେଲେ ଯେମିତି ମୁଁ ଆସୁଥିବା ସମୟରେ ମୋତେ ମୋ ଡାହାଣ ଗୋଡ଼ ଭାରି ଜୋରରେ ବିନ୍ଧା ହୋଇଥିଲା। ଆଉ ଡାହାଣ ଗୋଡ଼ ବିନ୍ଧା ହେବାରୁ ମୋତେ ଭାଇ ଖୋର୍ଦ୍ଧା ପ୍ରାଇଭେଟ୍ ହସ୍ପିଟାଲରେ ଦେଖା କରିଥିଲେ। ଆଉ ସେଠି ଦେଖା କରି ଏକ୍ସରେ କରିବାରୁ ଡାହାଣ ଗୋଡ଼ 3 ଖଣ୍ଡ ହୋଇଯାଇଛି ବୋଲି ଗଣ୍ଠି କହିଥିଲେ। ଆଉ ସେଠି ଅପରେସନ୍ କରିଥିଲେ ପ୍ରାଇଭେଟ୍ ହସ୍ପିଟାଲ ଖୋର୍ଦ୍ଧାରେ। ଆଉ ଅପରେସନ୍ କରିବା ପରେ ତା 2 ଦିନ ପରେ ବାଁ ପଟ ଗୋଡ଼ ସେ ଷ୍ଟିଚ୍ ଖୋଲିଲା ବେଳକୁ ସେ ଗୋଡ଼ ବ୍ୟାଣ୍ଡେଜ୍ ସବୁ ଇନଫେକ୍ସନ୍ ହୋଇଗଲାଣି। ଏମ୍ସରେ ଭଲକି ତାକୁ ଟ୍ରିଟମେଣ୍ଟ କରିନଥିଲେ, ସେମିତି ଛାଡ଼ି ଦେଇଥିଲେ। ସେ ସବୁ ଇନଫେକ୍ସନ୍ ହୋଇକି ତା ଦେହରୁ ବହୁତ ବାଲି ମାଟି ବାହାରିଥିଲା। ଆଉ ସେଠି ବହୁତ ପଇସା ଖର୍ଚ୍ଚ ବାର୍ଚ୍ଚ କରିବା ପରେ ଗୋଡ଼ଟି ଭଲ ହୋଇନଥିଲା। ଏ ଇନଫେକ୍ସନ୍ ହୋଇଯାଇଥିଲା, ଏ ହାଡ଼ ଇନଫେକ୍ସନ୍ ହୋଇଯାଇଥିଲା। ସେଠି 4-5 ମାସ ଟ୍ରିଟମେଣ୍ଟ ହେଲା ପରେ ସମ୍ ଯାଇଥିଲି। ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ଏବେ ପର୍ଯ୍ୟନ୍ତ ବି ଚାଲିଛି। ସରକାରଙ୍କ ସାହାଯ୍ୟ ବୋଲି କିଛି ନାହିଁ। ଆମ ଓଡ଼ିଶାର ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଲିଫ୍ ପାଣ୍ଠିରୁ ମୋତେ 5,000 ଟଙ୍କା ସହାୟତା ମିଳିଥିଲା। ବର୍ଷେ ପରେ ହୋଇଗଲାଣି। ମୋର 10 ଲକ୍ଷ ପରେ ଖର୍ଚ୍ଚ ହୋଇସାରିଲାଣି। ଗୋଡ଼ ଆଉ ହାତ ଏମିତି ଅବସ୍ଥା ହୋଇକି ପଡ଼ିଛି 3 ବର୍ଷ ପରେ ହୋଇଗଲାଣି। କେହି ସରକାରଙ୍କ ସାହାଯ୍ୟ ସୁବିଧା କିଛି ନାହିଁ ମୋ ପାଇଁକା। ସଞ୍ଜିତ ପରିବାର ଆର୍ଥିକ ପରିସ୍ଥିତି ଭଲ ନାହିଁ। ପୁଅ ଚିନ୍ତାରେ ବିଧବା ମା। ସଞ୍ଜିତର ବଡ଼ ଭାଇ ସଞ୍ଜିତର ସେବା ଶୁଶ୍ରୂଷା କରିବା ପାଇଁ ସବୁ ପାଖରେ ରହୁଛନ୍ତି। ସେପଟେ ପୁଅ ଚିନ୍ତାରେ ବିଧବା ମାଆକୁ ରୋଗ ମାଡ଼ି ବସିଲାଣି। ପାଖରେ ସମ୍ବଳ ଅଭାବରୁ ପୁଅକୁ ଚିକିତ୍ସା କରିପାରୁନାହାନ୍ତି ପରିବାର ଲୋକେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅସହାୟକୁ ସାହାଯ୍ୟ କରିବାକୁ କେହି ନାହାନ୍ତି। ସଞ୍ଜିତର ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ନିବେଦନ କରୁଛନ୍ତି ଗ୍ରାମବାସୀ। ସେ ଗୋଟେ କମ୍ପାନୀରେ ଯାଇକି ବାହାରେ କାମ କରୁଥିଲା, ଗାଁକୁ ଆସିଥିଲା। ଆସିଲା ପରେ ଆକ୍ସିଡେଣ୍ଟ ହେଇକି ଗୋଡ଼ ହାତ ସବୁ ତାର କଟିଯାଇଛି।
सरकारी सहायता एपर्यंत किसी ताको मिललानी केवल चीफ मिनिस्टर रिलीफ फंड 5,000 टका मिलता आउ किसी एपर्यंत मिलनी आम बहुत जाकि चीफ मिनिस्टर जो ग्रीभांस होती भी जनईचु से आउ किसी भी सहायता नहीं बहुत असुविधार से चलुचे एपर्यंत गोड़र भी ठीक ट्रिटमेंट हो पारनी पैसा अभाव बहुत असुविधार सम्मुखीन होचे आम सरकार को अनुरोध करुचु आपण मीडिया भाई माध्यम किसी सहायता हेले से उपकृत होता 10 लाख एभाव खर्च सैलानी बर्तमान सुधा बिलबाड़ी भी एत संबल नहीं खूब कम जमी बाड़ी तार से धोई जाऊँगी भी खाया तार भी बहुत असुविधा से बिलबाड़ी सब बिकिकी ट्रिटमेंट करपर्यंत सुधा जो तो जमी बाड़ी सुना गहना सब बंधा पकई देचु जो पुओटी से तो रोजगार करथला ना जो तो सब हताश आउ 15-16 लाख टंका खर्च हेलानी जमी बाड़ी किछि नाही आउ